ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ପୂର୍ବଦିନ 10 ଦଫା ଦାବିରେ ଆନ୍ଦୋଳନରେ ବସିଥିଲେ, ପୁଣି ଆଜି କାର୍ଯ୍ୟ ବନ୍ଦ ଆନ୍ଦୋଳନର ଚିତ୍ର ଏବେ କୋରାପୁଟ ଶହୀଦ ଲକ୍ଷ୍ମୀନାୟକ ମେଡ଼ିକାଲ କଲେଜରେ ଦେଖିବାକୁ ମିଳୁଛି। ସାରା ଓଡ଼ିଶାରେ ଜିଲ୍ଲାରୁ ରାଜଧାନୀ ପର୍ଯ୍ୟନ୍ତ ସ୍ୱର ଉଠୁଛି। ଏ ପୂର୍ବ ସରକାରରୁ ଆରମ୍ଭ କରି ନୂଆ ସରକାର ପର୍ଯ୍ୟନ୍ତ ଏମାନେ ଦାବି କରୁଛନ୍ତି। ଏ ଦାବି ଭିତରେ କ'ଣ ରହିଛି ସମସ୍ୟା? ଏ 10 ଦଫା ଦାବିକୁ ନେଇ ପୂର୍ବଦିନ ତ ଆନ୍ଦୋଳନ କରିଥିଲେ, ଏ ଆନ୍ଦୋଳନ ଭିତରେ ପୁଣି ପରିବର୍ତ୍ତନ ଚିତ୍ର, କାର୍ଯ୍ୟ ବନ୍ଦ ଆନ୍ଦୋଳନ ପୁଣି ଚିତ୍ର ସାମ୍ନାକୁ ଆସୁଛି। କ'ଣ କହିବେ ଆଜ୍ଞା, କ'ଣ ରହିଛି ଆପଣଙ୍କର ଦାବି ଯେ ସରକାର ଶୁଣିବେ, ଯେ ଭରସା ଅଛି? ଆମେ ତ ଭରସା କରିଛୁ ସରକାରକୁ, ବହୁତ ମାସେ ହେଲାଣି ଆମେ ଭରସା କରିଆସିଛୁ ସରକାରକୁ, କିନ୍ତୁ ସରକାର ଏବେ ପର୍ଯ୍ୟନ୍ତ ଆମକୁ ଖାଲି କହୁଛନ୍ତି ଏସେନ୍ସିଆଲ ସର୍ଭିସ ଯୋଗାଇ ଦିଅ ବୋଲି କହୁଛନ୍ତି, କିନ୍ତୁ କେବେ ବି ଆମକୁ ଏସେନ୍ସିଆଲ ସର୍ଭିସ ବୋଲି, ଯଦି ଆମେ ଭାବୁଛନ୍ତି ଯେ ଆମେ ଏସେନ୍ସିଆଲ ସର୍ଭିସ ଦେବା ଏମ୍ପ୍ଲଇଜ୍, ତ କାହିଁକି ଆମର କୌଣସି ଦାବିକୁ ସେ ପୂରଣ କରୁନାହାନ୍ତି? କାହିଁକି ଆମର ଦାବି ଗୁଡ଼ାକୁ କାହିଁକି ଶୁଣୁନାହାନ୍ତି? ଦାବି ଥିଲା ନା ନାହିଁ ପୂର୍ବ ସରକାର? ପୂର୍ବର ସରକାରରୁ ବି ଥିଲା, ଏଇ ସରକାରକୁ ବି ଆମେ ଜଣେଇଛୁ। ଏଇ ବର୍ଷ ହେଲାଣି ଏ ଦାବି ରହିଛି ଆପଣ? ହେଲାଣି ପାଖାପାଖି 2 ବର୍ଷ ହେଲାଣି ଆମେ ଏଇ ସରକାରକୁ ଏ ଦାବିଟା ଜଣେଇ ଆସିଛୁ। ଆଉ ଏବେ ମାସେ ପୂର୍ବରୁ ଆମେ ଗୋଟେ ପିସ୍ଫୁଲ ଧାରଣା ଦେଇଥିଲୁ, ଗୋଟେ ବ୍ଲାକ୍ ବ୍ୟାଚ୍ ପିନ୍ଧିଥିଲୁ 7 ଦିନ ପର୍ଯ୍ୟନ୍ତ, 2 ଦିନ ଟୋକେନ୍ ଷ୍ଟ୍ରାଇକ୍ କଲୁ, କାର୍ଯ୍ୟ ମ୍ୟାନେଜ୍ କରିକି ଆମର ଯେଉଁ ୱାର୍ଡ଼ସ୍ ଗୁଡ଼ାକ ମ୍ୟାନେଜ୍ କରିକି ଆମେ ଷ୍ଟ୍ରାଇକ୍ କରିଥିଲୁ। ତାପରେ ଆମେ ଗୋଟେ ଲୋୟର ପିମ୍ଜିରେ ଆମେ ଧାରଣା ଦେଇଥିଲୁ, କାର୍ଯ୍ୟ ବନ୍ଦ ନ କରିକି ଆମେ ଧାରଣା ଦେଇଥିଲୁ, କିନ୍ତୁ ଆମକୁ ଆସ୍ୟୁରାନ୍ସ ଦେଇଥିଲେ ଯେ ହଁ ଆମେ ତୁମ କଥା ବୁଝିବୁ କହିଥିଲେ, କିନ୍ତୁ ହେଇଗଲାଣି ମାସେ ହେଇଗଲାଣି ଟୋଟାଲି ଆମ କଥା କିଛି ବୁଝା ଆସ୍ୟୁରାନ୍ସ ଦିଆଯାଇଛି, କିନ୍ତୁ ନିଷ୍ପତ୍ତି ନେଇନାହାନ୍ତି ସରକାର ଏ କ୍ଷେତ୍ର ନେଇକି। ସିଧାସଳଖ ଯେହେତୁ ସ୍ୱର ଉଠୁଛି ଯେ ନର୍ସିଂ ଅଫିସରମାନଙ୍କୁ CSO ପୋଷ୍ଟରୁ ଫେରାଇ ଆଣିବା ପାଇଁ ଦାବି ରଖିଛନ୍ତି, ସେ କ୍ଷେତ୍ରରେ ଏମିତି 10ଟା ଦାବି ରଖାଯାଇଛି। ଯେହେତୁ 2013 ପୂର୍ବରୁ ଥିବା 6 ବର୍ଷ ଚୁକ୍ତିଭିତ୍ତିକ ଅବଧିମୂଳ ଚାକିରି ମିଶାଇବା ପାଇଁ ଯେହେତୁ ପୂର୍ବରୁ ବି ଦାବି କରିଥିଲେ ପୂର୍ବ ସରକାରକୁ, ପୁଣି ନୂଆ ସରକାରକୁ ବି ସେମାନେ ଦାବି ଆଜି ରଖିଛନ୍ତି। ଏ କ୍ଷେତ୍ରରେ କର୍ମ ବନ୍ଦ କରିଛନ୍ତି, କାର୍ଯ୍ୟ ନ କରିବା ପରେ ଏବେ ମେଡ଼ିକାଲ ଭିତରେ ପରିସର ଭିତରେ କେଉଁ ପ୍ରାୟ ରୋଗୀ ହନ୍ତସନ୍ତ ହେଉଥିବେ, ସେ ଚିତ୍ର ତ ନିହାତି ପରେ ଜଣାପଡ଼ିବ, କିନ୍ତୁ ଆମେ ପୁଣି ପ୍ରତିକାର ନେବୁ। କ'ଣ କହିବେ ଆଜ୍ଞା, ପୁଣି କ'ଣ ଦାବି ରଖି ଦାବି କ'ଣ ରଖିଛନ୍ତି? ଆମର ଦାବି ହେଉଛି, ଆମେ ଦେଖନ୍ତୁ ଆମେ ମାନେ KBK ଆଲାଉନ୍ସଟା ଆମର ମୁଖ୍ୟ ଦାବି ଅଛି। ତାପରେ ଆମ ଆଉଟ ମାନେ ନର୍ସିଂ କ୍ୟାଡ଼ରରେ ଆଉଟସୋର୍ସିଂ ପ୍ରଥା ଯେଉଁ ପଶାଉଛନ୍ତି ଗଭର୍ଣ୍ଣମେଣ୍ଟ, ସେଟା ଆମେ ଉଚ୍ଛେଦ କରିବା ପାଇଁ ଆମେ ବନ୍ଦ କରିବା ପାଇଁ ଚାହୁଁଛୁ। ଆଉ ଆମର କନ୍ସେଣ୍ଟ୍ରେଟେଡ଼୍ ଲିଭ୍ଟା ଯେଉଁଟା ଆମର ହଲିଡ଼େରେ ଆମେ ଯେଉଁ ଡ୍ୟୁଟି ରାତି ଦିନ କରିକି ଡ୍ୟୁଟି କରୁଛୁ, ଜଜେ ଡ୍ୟୁଟି କରୁଛୁ, ତାର ପେମେଣ୍ଟ ଦିଆଯାଉ ନହେଲେ ଲିଭ୍ ଦିଆଯାଉ। ଆଉ ଆମର ହେଉଛି ମାନେ 13 ବର୍ଷ ପୂର୍ବରୁ ଯେମାନେ ମାନେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଯେଉଁ ଦିଦିମାନେ ଇଏ କରୁଛନ୍ତି, ତାଙ୍କୁ ରେଗୁଲାରରେ ମାନେ କାଉଣ୍ଟିଂ କରାଯାଉ। ଆଉ ଆମର ଯେଉଁ କେତେଜଣ ଆମର NHMରେ ମାନେ ଇଏ ରେଗୁଲାର ହେଇନାହାନ୍ତି, ସ୍କିପ୍ ହେଇଯାଇଛନ୍ତି, ସେମାନଙ୍କୁ ରେଗୁଲାରରେ ଆଣିବା ପାଇଁ ଆମେ ଇଏ କରୁଛୁ, ମାନେ ଗଭର୍ଣ୍ଣମେଣ୍ଟକୁ ମାନେ ଦାବି କରୁଛୁ। ଆଉ ଆମର ଡ୍ରେସ୍ କୋଡ଼୍ଟା ମାନେ ଯେଉଁ ଚେଞ୍ଜ ପାଇଁ ଆମେ ଦାବି ରଖିଛୁ। ଆଉ ଏଇସବୁ ଆମେ ମୁଖ୍ୟ ଦାବି ଯାକ ଅଛି ଆମର, ସେମିତି 10ଟା ଦାବି ନିହାତି ନିହାତି। ପୁଣି ଆମେ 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 ଯେହେତୁ ପୁଣି ପ୍ରତିକ୍ରିୟା ନିହାତି ନେବୁ, ଆମେ ପୁଣି ଜଣେ ସେମିତି କର୍ମଚାରୀ ବସିଛନ୍ତି। ଦେଖନ୍ତୁ ଏ ଯେଉଁ ଦାବି ରହିଲା, ଦାବି ଭିତରେ ତ ବିଭିନ୍ନ ଦାବିକୁ ଉପସ୍ଥାପନା କଲେ ଏ 10 ଦାବିରୁ ଉପସ୍ଥାପନା କରୁଥିଲେ ଜଣେ କର୍ମଚାରୀ ଆପଣଙ୍କ ଜଣେ ଭାଇ, ତ ସେ କ୍ଷେତ୍ରରେ ଏ ଯେଉଁ ଦାବି କରୁଛନ୍ତି, କେତେ ବର୍ଷ ଆପଣ ଚାକିରି କଲେଣି, କେତେ ବର୍ଷ ଦାବି କଲେଣି, ଏ ଦାବି ଭିତରେ ସରକାର ଉପରେ ସରକାର ବଦଳିଲେଣି, ପୂର୍ବରୁ କ'ଣ ପ୍ରତିଶ୍ରୁତି ମିଳିଥିଲା ଯେ ପ୍ରତିଶ୍ରୁତି ବିଫଳ ପରେ ନୂଆ ସରକାରକୁ ଭରସା ପୁଣି ଆପଣ କରୁଛନ୍ତି, ଦାବି ରଖୁଛନ୍ତି? ଆଜ୍ଞା, ଆମେ ତ ପୂର୍ବତନ ସରକାର ଯିଏ ଥିଲେ ଆମେ ବି ତାଙ୍କୁ ଦାବି ଜଣେଇ ଆସିଛୁ। ଏଇଟା ସେମିତି ନୁହେଁ କି ଆମେ ଗୋଟେ ଥରେ କହିକିରି ଏଠି ବସିଛୁ, ସେମିତି ନାହିଁ, ଏଇଟା ଆମର ଦାବି ଆଗରୁ ଚାଲି ହିଁ ଆସିଛି 2 ବର୍ଷ ଧରି ଲଗାତାର। ନାଇଁ ଆଜ୍ଞା, କର୍ମବନ୍ଦ ଆନ୍ଦୋଳନ ଆମର ସରକାରଙ୍କ ପାଖରେ ଆଶା ଥିଲା ଯେ ଆମେ ଆମର ଦାବି ପୂରଣ ହେବ, ଯେହେତୁ ଆମର ଏମର୍ଜେନ୍ସି ସର୍ଭିସ, ଆମେ ଏତେ ଦୂରରୁ 700-800 କିଲୋମିଟର ଦୂରରୁ ଆସିକରି ଆମେ ଏଠି ପେସେଣ୍ଟମାନଙ୍କୁ ସେବା ଯୋଗାଉଛୁ। ଆମେ କେବେ ଭାବିନଥିଲୁ ଯେ ଏମିତି ପରିସ୍ଥିତି ଆସିବ ଯେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। କାର୍ଯ୍ୟବନ୍ଦ ଆନ୍ଦୋଳନରେ ବାଧା କେଉଁଠି ସୃଷ୍ଟି ହେଉଛି ସେ ଜିନିଷକୁ ଆପଣମାନେ ଅନୁଭବ କରୁଥିବେ, କ'ଣ କଲେ ସମାଧାନର ବାଟ ଫିଟିବ ଏବଂ ରୋଗୀ କେମିତି ହନ୍ତସନ୍ତ ହେବେନି, ଏ କ୍ଷେତ୍ରରେ କେତେ ଆଶା ରଖିଛନ୍ତି ବୋଲି? ଆଜ୍ଞା, ଆମେ କେବେ ଚାହୁଁନା ପେସେଣ୍ଟ ରୋଗୀମାନଙ୍କର କେବେ ହେଲେ ସେବାରେ ବ୍ୟାହତ ହେଉ, କାହିଁକିନା ଆମେ ସେଇ ପ୍ରମିସ୍ ନେଇକି ଆସିଛୁ ଯେ ଆମେ କେବେ ପେସେଣ୍ଟର ମାନେ ରୋଗୀର କେବେ ହେଲେ ସେବାରେ ଆମେ ବ୍ୟାହତ କରିବୁ ନାହିଁ, କିନ୍ତୁ ଆମେ ବାର ବାର ମାନେ ସରକାରଙ୍କୁ ଦୀର୍ଘ ବର୍ଷ ଧରି ସରକାରଙ୍କୁ କହିସାରିଲା ପରେ ମଧ୍ୟ ସରକାର ଶୁଣୁନାହାନ୍ତି। ଆମେ 2 ଦିନ ଧରି ଆମର ପାର୍ସିଆଲି କାମ ବନ୍ଦ କରିଥିଲୁ, ଆମେ ସେଇଟା ବି ସରକାରଙ୍କୁ ଜଣାଇଥିଲୁ, ଯଦି 2 ଦିନ ଭିତରେ ସରକାର କିଛି ଆମକୁ ସାଟିସ୍ଫାକ୍ଟୋରୀ ରେସ୍ପନ୍ସ ନ କରୁଛନ୍ତି, ତାହେଲେ ଆମେ 27 ତାରିଖ ମାନେ ଆଜି ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ଆମେ ଚାହୁଁଛୁ, ଏବେ ବି ଆମେ ଆଶାବାଦୀ ଅଛୁ ଯେ ସରକାର ଆମ କଥା ଶୁଣିବେ କହିକି। ଯଦି ସରକାର ଏବେ ଆମ କଥା ଶୁଣୁଛନ୍ତି ତାହେଲେ ଆମେ ଏବେ ବି କାର୍ଯ୍ୟରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଓହରିଯିବୁ। ଇଏ ହେଉଛି ବାସ୍ତବ ଚିତ୍ର, ଯେହେତୁ ଆମେ ସିଧାସଳଖ ଶହୀଦ ଲକ୍ଷ୍ମୀନାୟକ ମେଡ଼ିକାଲ କଲେଜ ପରିସର ମଧ୍ୟରୁ ବାସ୍ତବ ଚିତ୍ରକୁ ଦେଖାଉଥିଲୁ। ଇଏ ହେଉଛି ଖାଲି କୋରାପୁଟ କଥା ନୁହଁ, ସାରା ଜିଲ୍ଲାର କୋରାପୁଟ ଜୟପୁର ତାହା ସହିତ ରାଜଧାନୀ ପର୍ଯ୍ୟନ୍ତ ଇଏ ଓଡ଼ିଶାର କୋଣ ଅନୁକୋଣରେ କର୍ମଚାରୀମାନଙ୍କର ଗୋଟିଏ ସ୍ୱର ଯେ 10 ଦାବିକୁ ପୂରଣ କରିବେ। କାରଣ ଇଏ ଦାବି ଆଜିର କଥା ନୁହଁ, ଏ ନୂଆ ସରକାର ଆସିବା ପୂର୍ବରୁ ବି ସେଇ ପୂର୍ବ ସରକାରରୁ ଦାବି, ଆଜି ନୂଆ ସରକାର ଆସିଲା ପରେ ମଧ୍ୟ ସେଇ ଦାବି। ଇଏ ଦାବିକୁ କେମିତି ଦାବି ଭିତରେ କେମିତି ପୂରଣ ହେବ ଏବଂ 10 ଦାବିକୁ ସରକାର ଶୁଣିବେ, ସରକାର ଶୁଣିବା ପରେ ସିଧାସଳଖ ଇଏ ଆନ୍ଦୋଳନରୁ ଓହରିବା ଚିତ୍ର ସିଧାସଳଖ ମୁହଁରୁ ଆମେ ଶୁଣୁଥିଲେ। ଶହୀଦ ଲକ୍ଷ୍ମୀନାୟକ ମେଡ଼ିକାଲ କଲେଜ ପରିସର ମଧ୍ୟରୁ ଭିଡ଼ିଓ ଜର୍ନାଲିଷ୍ଟ ସ୍ମିତା ପାତ୍ରଙ୍କ ସହ ଗୋପାଳ ପାଣିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।